କଟକ ଜିଲ୍ଲା ନିଆଳିରେ ବୋମା ମାଡ଼ ନିଆଳି ବଜାରଠାରୁ ଅଳ୍ପ ଦୂରରେ ଥିବା ନୂଆଗାଁ କଲେଜ ଛକର ଏକ ପ୍ରେସର ଦୋକାନ ଉପରକୁ ବୋମା ମାଡ଼ ହୋଇଛି। ଏଥିରେ ଏକ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ତେବେ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ ଦୁଇଟି ବାଇକ୍ରେ ପାଞ୍ଚ ଜଣ ଦୁର୍ବୃତ୍ତ ଆସି ଦୁଇଟି ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ତେବେ ବୋମା ମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନିଆଳିରୁ ଆମ ପ୍ରତିନିଧି ଦେବବ୍ରତ ନାୟକ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯଦି କହିବା ଏକ ପ୍ରେସର ଦୋକାନରେ ଯାହା ବୋମା ମାଡ଼ ହୋଇଛି ଏବଂ ଏକ ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ତେବେ କିଏ ଏହି ବୋମା ମାଡ଼ କଲା ପୋଲିସ କିଛି ପ୍ରାଥମିକ ତଦନ୍ତରୁ ଜାଣିପାରିଛି କି? ସ୍ୱପ୍ନା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯଦି ଆମେ କହିପାରିବା ନିଆଳି ବଜାର ଠାରୁ ଯୋଉ ଅଳ୍ପ ଦୂରରେ ଯୋଉ କଲେଜ ଛକ ରହିଛି, କଲେଜ ଛକରେ ଏକ ଗ୍ୟାରେଜ ଉପରକୁ ବୋମା ମାଡ଼ ହୋଇଛି। ଯୋଉମାନେ ଘଟଣାସ୍ଥଳରେ ଥିଲେ ସେମାନଙ୍କର କହିବା କଥା ହେଉଛି ଦୁଇଟି ବାଇକ୍ରେ ପାଞ୍ଚ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଗୋଟେ ଗ୍ୟାରେଜ ଉପରକୁ ବୋମା ଫିଙ୍ଗି ପଳାଇ ଯାଇଥିଲେ। ତେଣୁକରି ଘଟଣାରେ କୋଉମାନେ ସମ୍ପୃକ୍ତି ଅଛନ୍ତି ସେ ନେଇ ନିଆଳି ପୋଲିସ ରାତି ତମାମ ଛାନଭିନ ଚଳାଇଛି। ଆମେ ଯଦି କହିପାରିବା ପ୍ରାଥମିକ ଭାବେ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ପ୍ରେସର ଦୋକାନ ଯିଏ ଅଛନ୍ତି ମାଲିକ ସେ ଗତକାଲି ବିଳମ୍ବିତ ରାତିରେ ନିଆଳି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ନିଜର ତଦନ୍ତ ଜାରି ରଖିଛି ଏବଂ ହୁଏତ ଆଉ କିଛି ସମୟ ପରେ ମାନେ ଆସିଯିବ ସତ୍ୟ ସାମ୍ନାକୁ ଆସିଯିବ କେଉଁମାନେ କରିଛନ୍ତି। ମାଲିକଠୁ କିଛି ଜଣାପଡ଼ିଛି କି ତାଙ୍କର କାହା ସହିତ ପୂର୍ବରୁ ଶତ୍ରୁତା ଥିଲା, କି କିଏ ଏହି ବୋମା ଫିଙ୍ଗି ଥାଇପାରେ? ଦେଖନ୍ତୁ, ପ୍ରେସର ଦୋକାନ ମାଲିକ ସେଭଳି ସ୍ପଷ୍ଟ ଭାବରେ କୌଣସି କାହାର ନାଁ ଯେଭଳି ଭାବରେ ନେଉନଥିଲା ବେଳେ ପୋଲିସ ଏ ନେଇ ଅଧିକ ତଦନ୍ତ ଚଳାଇଛି ଏବଂ ପୋଲିସ ତମାମ ଯୋଉମାନେ କର୍ମକର୍ତ୍ତା ମାନେ ଅଛନ୍ତି ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସେମାନେ କହିବା କଥା ଯେ ଖୁବ ଶୀଘ୍ର ଯିଏ ଅଛନ୍ତି ଦୋଷୀ ତାଙ୍କୁ ଆମେ ସାଉଟ୍ ଆଉଟ୍ କରୁଛୁ। ତେବେ ଦେବବ୍ରତ, କାହାକୁ ସନ୍ଦେହ କରି ପୋଲିସ ତଦନ୍ତ ପରିଭୁକ୍ତ କଲାଣି କି? ଏବେ ଯାଇ ନା ଏପର୍ଯ୍ୟନ୍ତ ନିଆଳି ପୋଲିସ ହାତରେ ସେଭଳି କୌଣସି ବ୍ୟକ୍ତି ହୁଏତ ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା ନାହାନ୍ତି ଏବଂ ପୋଲିସର କହିବା କଥା ହେଉଛି କି ଗତକାଲି ବିଳମ୍ବିତ ରାତିରେ ଯେହେତୁ ଘଟଣା ଘଟିଛି ସେଥିପାଇଁ ପୋଲିସ ଏ ନେଇ ତଦନ୍ତ ଚଳାଇଛି ଏବଂ ଖୁବ୍ ଶୀଘ୍ର ଯୋଉମାନେ ଅଛନ୍ତି ଘଟଣା ସମ୍ପୃକ୍ତ ଅଛନ୍ତି ଦୋଷୀମାନେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ନିଶ୍ଚିତ ଭାବେ କଟକ ଜିଲ୍ଲା ନିଆଳିର ନୂଆଗାଁ କଲେଜ ଛକରେ ଏକ ପ୍ରେସର ଦୋକାନ ଉପରେ ବୋମା ମାଡ଼ ହୋଇଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପାଞ୍ଚ ଜଣ ଦୁର୍ବୃତ୍ତ ଆସି ବାଇକ୍ରେ ବୋମା ଫିଙ୍ଗି ଯାଇଥିଲେ। ତେବେ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।